ଜଗନ୍ନାଥ। ବାଲେଶ୍ୱରରୁ ଆସିଲା ଆଉ ଲଭ୍ ଜିହାଦର ଆଉ ଏକ ଭୟାବହ ଘଟଣା। ଜଣେ ଭଉଣୀ କବାଡ଼ି ଖେଳରୁ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କ ହେବା ପରେ ତାଙ୍କର କିଛି ଅଶ୍ଳୀଳ ଫଟୋ ଉତ୍ତୋଳନ କଲା ଉକ୍ତ ଯୁବକ। ତାପରେ ଭଉଣୀ ଜଣକ ଜାଣିବାକୁ ପାଇଲେ ସେ ଜଣେ ଅଣହିନ୍ଦୁ। ସେତେବେଳେ ତାଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ କଲା ପରେ 2 ତାରିଖ ମାର୍ଚ୍ଚ ମାସ ତାଙ୍କ ବାହାଘର ଠିକ୍ ହେଇଥିଲା। ଠିକ୍ ସେଇ ଟାଇମ୍ରେ ସେ ଅଶ୍ଳୀଳ ଫଟୋ ଭିଡ଼ିଓ ଡିଲିଟ୍ ପରିବର୍ତ୍ତେ କିଛି ଅର୍ଥର ଡିମାଣ୍ଡ କରିଥିବା ଉକ୍ତ ମୁସଲିମ ଯୁବକ ମହିଳାଙ୍କୁ ଡାକୁଥିଲେ ଏକୁଟିଆ ଜାଗାକୁ, କିଛି ପଇସା ନେଇକି ଆସ, ଭିଡ଼ିଓ ଡିଲିଟ୍ କରିଦେବି। ମହିଳା ଜଣଙ୍କ ନିଜ ଉପସ୍ଥିତ ବୁଦ୍ଧିର ପ୍ରୟୋଗ ନ କରିପାରି କିଛି ଟଙ୍କା ନେଇକି, 3 ଲକ୍ଷ ଭଳିଆ ଟଙ୍କା ସୁନା ଗହଣା ନେଇକି ପହଞ୍ଚିଲେ। ସେତେବେଳେ ଜଣେ ଯୁବକର ସାହାଯ୍ୟରେ ଉକ୍ତ ଭଉଣୀଙ୍କୁ କିଡ଼ନାପ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କିଡ଼ନାପ୍ କରିବାର ଆଜିକୁ 6 ମାସ ପରେ ଭଉଣୀ ଜଣକ କେମିତି କ'ଣ କରିକି ଖସିକି ଆସିକି ପୋଲିସ ପାଖରେ ପହଞ୍ଚିଲେ। ଯେତେବେଳେ ସେ ପୋଲିସ ପାଖରେ ପହଞ୍ଚିଲେ, ସେ ତାଙ୍କ ବୟାନ ମାଧ୍ୟମରେ କହିଛନ୍ତି କି ତାଙ୍କ ସେଇଠୁ କିଡ଼ନାପ୍ କରାଗଲା, କିଛି କ୍ଲୋରୋଫର୍ମ ଟାଇପ୍ର କିଛି ଶୁଙ୍ଘାଗଲା, ତାପରେ ତାଙ୍କୁ ବାରିପଦା, କଣ୍ଟାବାଞ୍ଚି ଏମିତି ଏମିତି ଜାଗାକୁ ନିଆଗଲା। ତାଙ୍କ ମାମୁଁ ଘର ପାଖରେ ରଖାଗଲା। ମାମୁଁର ପୁଅ, ମାମୁଁ ଏବଂ ଅନ୍ୟ ପଡ଼ିଶା ବନ୍ଧୁମାନଙ୍କ ଦ୍ୱାରା ତାଙ୍କୁ ବଳାତ୍କାର କରାଗଲା। ଆଜି ଭଉଣୀ ଜଣକ 2 ମାସର ଗର୍ଭବତୀ। କିନ୍ତୁ ବାସ୍ତବରେ ଚିନ୍ତାର ବିଷୟ ହେଉଛି ଏଇଟା କି ଆଜିକା ଦିନରେ ଯେତେବେଳେ ଭାରତ ଆଜି ଚତୁର୍ଥ ମହାଶକ୍ତି ହେଇକି ଆଗଭର ହେଇଛି, ଆଗକୁ ବାହାରିଛି, ସେତେବେଳେ ଭାରତ ଆଜି ପ୍ରଥମ ଦ୍ୱିତୀୟ ମହାଶକ୍ତି ପାଇଁ ଟକ୍କର ଅଛି, ସେତେବେଳେ ସମୟରେ ଭାରତକୁ ଅଶାନ୍ତ କରିବା ପାଇଁ ଯେଉଁଭଳି ଭାବରେ ଲଭ୍ ଜିହାଦର ଚକ୍ରାନ୍ତ କରାଯାଉଛି, ଭାରତରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିବାକୁ ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଉଛି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏଭଳି ଯୁବକମାନଙ୍କ ଠାରୁ ଭଉଣୀମାନଙ୍କୁ ଯେତେ ସତର୍କ କରାଇଲେ ମଧ୍ୟ ଏ ଯୁବକମାନେ କୌଣସି ନା କୌଣସି ଉପାୟରେ ସେମାନଙ୍କୁ ଫସାଇବାରେ ସଫଳ ହେଉଛନ୍ତି। ତ ଏହାକୁ ସମସ୍ତେ ସଚେତନତା ସହିତ ନିଜ ଆଖପାଖ, ନିଜ ସରାଉଣ୍ଡିଂରେ ଭଉଣୀମାନଙ୍କ ସହିତ ଫ୍ରେଣ୍ଡଲି ବିହେଭିଅର୍ କରନ୍ତୁ, ଯାହାଦ୍ୱାରା ଜାଣିପାରିବେ ତ କେତେବେଳେ ସେମାନଙ୍କ ଟ୍ରାପ୍ରେ କିଏ ପଡ଼ୁଛି। ଇନ୍ ଫ୍ୟୁଚର୍ ଯଦି ଏମିତି କିଛି ଘଟଣା ହେଉଛି, ନିଶ୍ଚିତ ଭାବରେ ଥାନାରେ ଦ୍ୱାରସ୍ଥ ହୁଅନ୍ତୁ। ଜୟ ଜଗନ୍ନାଥ।